ଶରଣାଗତ ଦିନାର୍ଥ ପରିତ୍ରାଣାୟ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଝମ୍ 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 ଝଙ୍କ ଝଙ୍କାଏ ଝମିତ ଝମ ଝମ ଝଙ୍କ ଝଙ୍କାଏ ଝରଝରି। ଜମ୍ ଜମ୍ ଜମ ଅଞ୍ଜନା ଭଜା ଭୈରବ ପୁଷା କୁଳ ନୀଳା ବରାଢ୍ୟା। ଟମ୍ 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 ଟଙ୍କ ହସ୍ତା ଟର ଟର ନୟନ ଟଙ୍କ ଟଙ୍କାର ନାଦା। ଠମ୍ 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 ଠରେ ଢାବା ଠରି ରସବଦନା ପାତୁ ମାମ୍ ଠାକୁରାଣୀ, ପାତୁ ମାମ୍ ଠାକୁରାଣୀ, ପାତୁ ମାମ୍ ଠାକୁରାଣୀ। ଆଜି ଅଷ୍ଟମୀ, ଦୁର୍ଗା ଅଷ୍ଟମୀ। ଆଜି ଅଷ୍ଟମୀ ତିଥିରେ ମା ଭଗବତୀ କୃପାମୟୀଙ୍କର ଭୟଙ୍କର ରୂପ ଅଷ୍ଟସିଦ୍ଧି ନବ ନିଧିକେ ଦାତା। ଅଷ୍ଟସିଦ୍ଧିକୁ ନେଇ ଆସୁଛନ୍ତି ମା। ଆମ ଭିତରେ 8ଟି ଖରାପ ଜିନିଷ ଅଛି। ଏହି ଖରାପ ଜିନିଷକୁ ଅଷ୍ଟମୀରେ ବଳି ପଡ଼େ। ବଳି ଅର୍ଥ ଛାଗ ବଳି ନୁହେଁ। ଆମେ ଛେଳି ବଳି ପକାଇ ତା'ର ମାଂସ ଆଣି ଖାଇଲେ ପୁଣି ଆମେ ଆହୁରି ଆହୁରି ହିଂସ୍ର ହୋଇଗଲେ। ଏହା ନୁହଁ, ତା'ର ଅର୍ଥ ଅଲଗା। ଆମ ଭିତରେ 8ଟି ଖରାପ ଜିନିଷ ଅଛି। କ'ଣ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପୌଶୂନ୍ୟ ଏବଂ ଅସୂୟା। ଏହି 8ଟି ଜିନିଷକୁ ମା 8ଟି ରୂପରେ ମାରିଥିଲେ। ମାରିଥିବା ହେତୁ ମା ଭଗବତୀଙ୍କୁ ଅଷ୍ଟଦୁର୍ଗା ବୋଲି କୁହାଯାଏ। ଅଷ୍ଟଦୁର୍ଗା ରୂପରେ ଅଷ୍ଟମୀ ତିଥିରେ ପୂଜା କରାଯାଏ। କାମକୁ ନାଶ କରିବା ପାଇଁ ମା ଯୋଗେଶ୍ୱରୀଙ୍କୁ ପ୍ରାର୍ଥନା କରାଯାଏ। କ୍ରୋଧକୁ ନାଶ କରିବା ପାଇଁ ମା ରୁଦ୍ରାଣୀଙ୍କୁ ପୂଜା କରାଯାଏ। ଲୋଭକୁ ନାଶ କରିବା ପାଇଁ ବୈଷ୍ଣବୀ ଦେବୀଙ୍କ ରୂପରେ ପୂଜା କରାଯାଏ। ଠିକ୍ ସେହିପରି ମୋହ ପାଇଁ କୌମାରୀ ଦେବୀ, ମଦ ପାଇଁ ବ୍ରାହ୍ମଣୀ, ମାତ୍ସର୍ଯ୍ୟ ପାଇଁ ରୁଦ୍ରାଣୀ, ଅସୂୟା ପାଇଁ ବରାହୀ, ଐଶୂନ୍ୟ ପାଇଁ ଚାମୁଣ୍ଡା ରୂପରେ ପୂଜା କରାଯାଏ। ଏହିଭଳି 8ଟି ରୂପ ନେଇ ଭଗବତୀ ଆମ ଭିତରେ 8 ପ୍ରକାର ଦୁର୍ଗତିକୁ ନାଶ କରିବା ପାଇଁ ଅଷ୍ଟମୀ ତିଥିରେ ଆବିର୍ଭାବ ହୋଇଥାନ୍ତି। ଗୋପୀ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚିନୀ ମନ୍ଥର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସରତେ, ମନ୍ଦର ଭାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ, ବିଶ୍ୱ ନିସ୍ତାରିଣୀ ଗାରିଣୀ କାରିଣୀ କାମିନୀ ଧାରିଣୀ ବାରିରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ମା ଭଗବତୀ ଅଷ୍ଟମୀ ତିଥିରେ ଭୟଙ୍କର ରୂପ। ମା ଭଗବତୀ ଅଷ୍ଟମୀ ତିଥିରେ ଭୟଙ୍କର ରୂପ ନେଇ କାହିଁକି ଆସିଥିଲେ? ଚଣ୍ଡୀପାଠ କରାଯାଏ କାହିଁକି? ଇଏ ଦୁର୍ଗା ସପ୍ତଶତୀ ଚଣ୍ଡୀର କଥା। ମହାସପ୍ତଶତୀ ଚଣ୍ଡୀ ମା 3ଟି ରୂପ ନେଇଛନ୍ତି। ପ୍ରଥମ ରୂପ ହେଲା ମହାକାଳୀ, ଦ୍ୱିତୀୟ ରୂପ ହେଲା ମହାଲକ୍ଷ୍ମୀ, ତୃତୀୟ ରୂପ ହେଲା ମହାସରସ୍ୱତୀ। ଏହି ମହାକାଳୀ ରୂପରେ ମା 2ଟି ଦାନବକୁ ମାରିଛନ୍ତି। ଗୋଟିଏ ହେଲା ମଧୁ, ଆଉ ଗୋଟିଏ ହେଲା କୈଟଭ। ଏମାନଙ୍କୁ ମାରିବା ପରେ ତାଙ୍କ ମେଦ ପୃଥିବୀରେ ପକାଇଦେଲେ। ସେଥିପାଇଁ ପୃଥିବୀର ନାଁ ହେଲା ମେଦିନୀ। ସେତେବେଳେ ମେଦିନୀ ତିଆରି ହୋଇନଥିଲା। ଅଥଳ ଜଳ ଗର୍ଭରେ ଭଗବାନ ଶାନ୍ତାକାର ଶୋଇଥିଲେ, ଯୋଗ ନିଦ୍ରାରେ ଶୋଇଥିଲେ। ତାଙ୍କରି କର୍ଣ୍ଣମୂଳୁ 2ଟି ଅସୁର ବାହାରିଥିଲେ। ସେହି ଅସୁରଙ୍କ ନାଁ ହେଉଛି ମଧୁ ଏବଂ କୈଟଭ। ଭଗବାନଙ୍କ ନାଭିରୁ ବାହାରିଛନ୍ତି ସ୍ୱୟଂ ବ୍ରହ୍ମା। ଯେତେବେଳେ ମଧୁ ଆଉ କୈଟଭ କର୍ଣ୍ଣରୁ ଉଠି ଆସିଲେ, ସେ ବ୍ରହ୍ମାଙ୍କୁ ମାରିବାକୁ ଚେଷ୍ଟା କଲେ। ସେତେବେଳେ ବ୍ରହ୍ମା ସ୍ତୁତି କରିଛନ୍ତି ଭଗବାନଙ୍କୁ, ଆମକୁ ରକ୍ଷା କର। ଯେତେବେଳେ ବ୍ରହ୍ମା ସ୍ତୁତି କଲେ, ସେତେବେଳେ ଭଗବାନ ନିଜ ଯୋଗ ନିଦ୍ରା ଧାରଣ କରି ଯୋଗମାୟା ରୂପରେ ବାହାର କଲେ। ତାହାକୁ ମହାକାଳୀ ତତ୍ତ୍ୱ କୁହାଯାଏ। ତାପରେ ମଧୁ ଆଉ କୈଟଭଙ୍କୁ ଦମନ କଲେ। ଏହି ରୂପରେ ମା ସପ୍ତମୀ ତିଥିରେ ମହାକାଳୀ ରୂପ ଧାରଣ କରିଥିଲେ। ଅଷ୍ଟମୀ ତିଥିରେ ମହାଲକ୍ଷ୍ମୀ ରୂପ ଧାରଣ କରିଥିଲେ। ମହିଷାସୁରକୁ ମା ଦୁର୍ଗା ଦେବୀ ମାରିଛନ୍ତି ବୋଲି ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଦୁର୍ଗା ଭଗବତୀ ମହାଲକ୍ଷ୍ମୀ ରୂପରେ ମାରିଛନ୍ତି। ଚଣ୍ଡୀର ମତ ଅନୁସାରେ ମା ହେଲ ଯାସା ପଦ୍ମସନାସ୍ତା ବିପୁଳ କଠିତଟି ପଦ୍ମପତ୍ରାୟ ତାକି ଗମ୍ଭୀର ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଲେ ବସ୍ତ୍ରତରିୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ର କର ମଣିଗର କସ୍ତି ସ୍ନାପିତା ହେମ କୁମ୍ଭୀ ନିତ୍ୟମ ସ୍ଥା ପଦ୍ମସ୍ଥା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ମା ଭଗବତୀ ମହାଲକ୍ଷ୍ମୀ ରୂପରେ ମାରିଛନ୍ତି। ଦୁର୍ଗା ମହାଲକ୍ଷ୍ମୀ ରୂପରେ ମହିଷାସୁରକୁ ମାରିଛନ୍ତି। ଆଉ ଗୋଟିଏ ତତ୍ତ୍ୱରେ ଶୁମ୍ଭ ନିଶୁମ୍ଭ ଦୁଇଟି ଦାରୁଣ ଅସୁର ଥିଲେ। ଏହି ଦୁଇ ଅସୁରଙ୍କୁ ମା ମହାସରସ୍ୱତୀ ରୂପରେ ମାରିଥିଲେ। ଚଣ୍ଡୀରେ ତାହା ବର୍ଣ୍ଣନା କରାଯାଇଛି। ଚଣ୍ଡୀ ସାର୍ବଜନୀନ ସମ୍ମନ୍ତରେ ରଚନା କରାଯାଇଛି। ଯେଉଁ ଚଣ୍ଡୀ ସପ୍ତସତୀ ଚଣ୍ଡୀ ଏହି 3 ଦିନ ଭିତରେ ସର୍ବତ୍ର ସଚରାଚର ଦେବାଳୟମାନଙ୍କରେ ଦେବୀ ବିଗ୍ରହଙ୍କ ପାଖରେ ପାଠ କଲେ ମା ଅନନ୍ତ ଶକ୍ତିଦାୟିନୀ ଭଗବତୀ କୃପାମୟୀ, ତାଙ୍କ ନାଁ ହେଉଛି ଶାକମ୍ବରୀ ଅନ୍ନପୂର୍ଣ୍ଣେଶ୍ୱରୀ ରୂପରେ ଦିବ୍ୟ ଅନ୍ନ ଶାକ ତତ୍ତ୍ୱ ଶାଗ ଭାତ ଦେଇ ଏ ଜୀବମଣ୍ଡଳକୁ ରକ୍ଷା କରିଥାନ୍ତି ମା ଭଗବତୀ କୃପାମୟୀ। ନମସ୍ତେସ୍ତୁ ଶାକମ୍ବରୀ ଭଗବତୀ ବୋଲି ତାଙ୍କୁ କୁହାଯାଏ। ଆଜି ମହାଅଷ୍ଟମୀ ତିଥିରେ ପ୍ରସିଦ୍ଧ ତିଥିରେ ପ୍ରସିଦ୍ଧ କଥା ବର୍ଷକୁ ଥରେ ଶୁଣନ୍ତୁ। ୟାକୁ ଯିଏ ଶ୍ରବଣ କରେ ସେ ସିଦ୍ଧି ପାଏ ଏବଂ ପ୍ରସିଦ୍ଧି ପାଏ। ଜୟ ମା ଦୁର୍ଗା।